ଭାଇ ଦେଖ କେମିତି କେମିତି ବଢ଼ିଆ ହେଇଛି ଦେଖ ସବୁ। ଏଇଟା ହେଉଛି ପୁରା ଜାଗାଟା, ଏଇଟା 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 ବିଲଟା ଦେଖନ୍ତୁ, ଏଇଟା ବିଲଟା, ଏଇଟା ବିଲଟା ଆଉ ସେପଟ ଘର ଗୁରାକ ହେଇଛି, ଏପଟ ଘର ଗୁରାକ ହେଇଛି, ଆଉ ଏଇପଟେ ଯେଉଁ କେନାଲଟା ହେଇଛି ଦେଖନ୍ତୁ, ଏଇଟା କେନାଲ ହେଇଛି, ଏଇଟା ବି ପୁରୀ କେନାଲ ନା ଆଜ୍ଞା, ଏଇ ହେଉଛି ପୁରୀ କେନାଲ, ଏଇଟା ହେଉଛି ପୁରୀ କେନାଲ କୁହନ୍ତୁ, ଏଇଟା ମେନ୍ ପୁରୀ କେନାଲଟା, ଏଇଟା ପୁରା ସିଧା ସିଆଡ଼େ ପୁରା ଯାଇଛି ପୁରା କେନାଲଟା, ଦେଖିପାରିଥିବେ ପୁରା କେତେ ସୁନ୍ଦର ଭାବରେ ହେଇଛି, ଆଉ ନଡ଼ିଆ ଗଛ ଗୁଡ଼ାକ ବି ହେଇଛି ଦେଖନ୍ତୁ, ଏଇପଟେ ବି କେନାଲଟା ହେଇ ଦେଖନ୍ତୁ ପୁରା କେନାଲଟା, ଏଇଟା ରାସ୍ତାଟା ପୁରା ସିଧା ସିଆଡ଼େ ରାସ୍ତାଟା, ଏଇଟା ଦେଖନ୍ତୁ, ଏଇଟା ବି ରାସ୍ତାଟା ଦେଖନ୍ତୁ। ଯେ ଭାଇମାନେ ଆଜି ଗୋଟେ କଥା କହିବି, ଆମର ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଥିଲେ, ଏଇ ଯେ ଯାତ୍ରା କଳାକାରମାନେ ଯେମିତି ନାଚିଲେ କ'ଣ କଲେ କିଛି କହୁନଥିଲେ, ବର୍ତ୍ତମାନ କ'ଣ ମୋହନ ସରକାର କ'ଣ କହିଲେନି ଯାତ୍ରା ଯାତ୍ରା କଳାକାରମାନେ ବନ୍ଦ କରିବା ଉଚିତ, ଯେ ମୋହନ ସରକାର କ'ଣ ଯାଇକି ଛିଡ଼ା ହେଇପଡ଼ିଲେ ଯାତ୍ରା ପେଣ୍ଡାଲରେ ବୋଲିକି ତାଙ୍କୁ ଖରାପ ଲାଗୁଛି ନା କ'ଣ, ଯେ ନବୀନ ପଟ୍ଟନାୟକ ତ ଯେତେବେଳେ ଥିଲା ଏଇ ଏଇ ଅଭିଯୋଗ ଆସିନଥିଲା ଯେ ଏଇ ଯାତ୍ରା କଳାକାରମାନେ ମାନେ ନଙ୍ଗଳା ନୃତ୍ୟ କରୁଛନ୍ତି ଇଏ ସବୁ। ଆଉ ଓଡ଼ିଶାରେ ଭାଇ ଭଉଣୀମାନେ ବି କହୁଛନ୍ତି ଯେ ଏଇଟା ବନ୍ଦ ହେବା ନିହାତି ଦରକାର, ଯେ ଭାଇ ଭଉଣୀ 90% ଲୋକ ଆଜ୍ଞା କାଲି ରେକର୍ଡ଼ ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ପସନ୍ଦ କରୁଛନ୍ତି, ବର୍ତ୍ତମାନର ଯୁବପିଢ଼ିମାନେ ତ ଆଉ ଡ୍ରାମା ଦାସକାଟିଆ ପାଲା ଏଇଗୁଡ଼ାକ ଦେଖୁନାହାନ୍ତି, ବର୍ତ୍ତମାନର ସମାଜରେ ଯାହା ଚାଲୁଛି ସେଇଆ ଦେଖିବା ପାଇଁ ସେମାନେ ବହୁତ ଆଗ୍ରହ, ଯଦି ସମାଜରେ ଯେଉଁଟା ଚାଲୁଛି ସେଇଟା ଦେଖିବା ପାଇଁ ଆଗ୍ରହ, ସେ ହିସାବରେ ସେମାନେ ନାଚୁଛନ୍ତି ଦେଖାଉଛନ୍ତି। ଯଦି ଏଇଟା ଆଉ ଖରାପ କ'ଣ ହେଲା, ଯଦି ବେଶୀ ଖରାପ ଲାଗୁଛି ଆଜ୍ଞା, ଆମର ଯେଉଁ ଓଡ଼ିଶାରେ ଗୋଟେ ରାଣ୍ଡି ସାହି ଅଛି ମାଡ଼ି ସାହି, ସେଇଟା ଆପଣଙ୍କୁ କିଛି ଖରାପ ଲାଗୁନି, ଯେ ମାଆ ଭଉଣୀମାନଙ୍କ ଯଦି କହୁଛନ୍ତି ଯେ ଆମ ଓଡ଼ିଶାଟାକୁ ପୁରା ନଙ୍ଗଳା ନୃତ୍ୟ ରୋକ ଲଗାଯାଉ ଯଦି କହୁଛନ୍ତି, ତାହେଲେ ମାଡ଼ି ସାହିଟା ଟିକେ ଆପଣ କହୁନାହାନ୍ତି, ମାଡ଼ି ସାହିଟା ଉଠାଇଦେବେ ସରକାର, ମାଡ଼ି ସାହି ଏତେ ବଡ଼ ଜଗନ୍ନାଥ ଦେଶ ଧର୍ମ ଦେଶଟା, କାହିଁକି ଏଠି ଗୋଟେ ରାଣ୍ଡି ବେପାର କରିବେ, ଏଇ ମାଡ଼ି ସାହି ଯେଉଁ ବାଂଲାଦେଶ କୁଆଡ଼ୁ କୁଆଡ଼ୁ ଗୋଟେ ମୁସଲିମ ଝିଅ ଗୁଡ଼ାକ ଆସିକି ଏଠି କାହିଁକି ସେମାନେ ଦେହ ବ୍ୟବସାୟୀ କରିବେ, ସେଇଟା ବନ୍ଦ କରୁନାହାନ୍ତି, ସେଇଟା କହୁନାହାନ୍ତି ସେ ବନ୍ଦ କରିବେ, ଏମାନେ ତ ଦିନେ ଗୋଟେ ନାଚ କରିକି ଆଜ୍ଞା ଦେଖାଇଲେ ତାଙ୍କ ପେଟ ପାଟଣି କଥା, ସେମାନେ ତ ସବୁଦିନିଆ ବେପାର, ଆପଣ ଜାଣିନାହାନ୍ତି ନା ଦେଖିନାହାନ୍ତି ନା କିଏ ଶୁଣିନାହାନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଶୁଣିଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ଚୁପଚାପ, କିନ୍ତୁ ଯିଏ ଦିନେ ଦେଖାଇଲା ତାର ବେଶୀ ଆଲା ହେଇଯାଉଛି, ଏଇଟା ଗୋଟେ ଅନ୍ୟାୟୀ କଥା ଆଜ୍ଞା।